ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିସର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପ୍ରସିଦ୍ଧ ଶୈବପୀଠ ଲିଙ୍ଗମାନି ଧବଳେଶ୍ୱର ବାବାଙ୍କ ପୀଠରେ ଆଜି ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୁରାତନ ଶୈବପୀଠରେ ଚଳିତ ବର୍ଷ ଜାଗର ଯାତ୍ରୀକୁ 44 ବର୍ଷରେ ପଦାର୍ପଣ କରିଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ବାବାଙ୍କର ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ବାବାଙ୍କର ଆଶିଷ ଲାଭ କରିଥିଲେ। ଏଠାରେ ବିଶ୍ୱାସ ରହିଛି, ଯିଏ ଯାହା ମାନସିକ ରଖିଥାନ୍ତି ତାହା ପୂରଣ ହୋଇଥାଏ ବୋଲି। ସେଥିପାଇଁ ବାବାଙ୍କର ଆଶିଷ ପାଇଁ ଆଖପାଖ ତଥା ବାହାରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଥିଲା। ସନ୍ଧ୍ୟାରେ ବାବାଙ୍କର ନୀତିକାନ୍ତି ପରେ ରାତ୍ର ପାଖାପାଖି 10ଟା ବେଳେ ମହାଦୀପ ଉଠିଥିଲା। ଭକ୍ତମାନେ ମହାଦୀପ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଶାନ୍ତି ଶୃଙ୍ଖଳାର ନିମନ୍ତେ ପୁଲିସ ମୁତୟନ ହୋଇଥିଲେ। କିଭଳି ଶ୍ରଦ୍ଧାଳୁ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନୀତିକାନ୍ତି 4:30ରୁ ଆରମ୍ଭ ହେଲା ଆରୁ 5ଟାରୁ ସାଧାରଣ ଦର୍ଶନ ଆରମ୍ଭ ହେଇଛି ଆଜ୍ଞା, ଯେନ୍ଟାକି ରାତି 10, 10:30 ପର୍ଯ୍ୟନ୍ତ ଲାଗି ରହିବ। ତାପରେ 10:30ରୁ ତାମାନେ 10:45 ପର୍ଯ୍ୟନ୍ତ ଆମର ମହାଦୀପ ପାଇଁ ଟିକେ ମନ୍ଦିର ବନ୍ଦ ରହିବ। ଆରୁ ତାପରେ ପୁଣି ସାଧାରଣ ଦର୍ଶନ ଚାଲୁ ରହିବ। ପ୍ରଭାତ କୁମାର ସାହୁ। ମୁଇଁ ଲିଙ୍ଗମାନିର, ମୁଇଁ ଇହାନି ଅର୍ଥ ବିଭାଗ ଦାୟିତ୍ୱରେ ଅଛେ। ଆଉ ଆମର୍ ଇ ମହାଶିବରାତ୍ରି ମେଳା 44ତମ ଏଇଟା ଚାଲିଛେ, 44 ବର୍ଷ ହେଇଯାଇଛେ। ଆଉ ଏଇଟା ଯେତେବେଳେ ଆରମ୍ଭ ହେଇଛି, ଆମେ ତ ସେଇ ଟାଇମ୍ରେ ଏଠି ନଥିଲୁ। ଯେଉଁ ପିଲା, ଯେଉଁ ସାର୍ମାନଙ୍କ ଦ୍ୱାରା ପ୍ରଥମ କରି ଆରମ୍ଭ ହେଲା, ସେମାନେ ମଧ୍ୟ ଏଠି ଆଜି ନାହାନ୍ତି। କିନ୍ତୁ ତାଙ୍କର ସଚେଷ୍ଟା ଏବଂ ଉଦ୍ୟମରେ ଆଜି ଆମ ଶ୍ରୀ ଧବଳେଶ୍ୱର ମହାଶିବରାତ୍ରି ମେଳା 44ତମ ବା 44 ବର୍ଷକୁ ପଦାର୍ପଣ କରିଛି। ଆର୍ ଏଠି ଭକ୍ତମାନେ ବହୁତ ମାନେ ଆବେଗର ସହିତ, ବହୁତ ଖୁସି ସହିତ ବାବା ଧବଳେଶ୍ୱରକୁ ଦର୍ଶନ ପାଇଁ ଆସନ୍ତି। ଆଉ ସମସ୍ତେ ନିଶ୍ଚିତ ଭାବରେ ଆଜି ଶିବରାତ୍ରିର ଜାଗର ଉତ୍ସବରେ ଉପସ୍ଥିତ ହୋଇ ବାବାଙ୍କର ଆଶୀର୍ବାଦ କାମନା କରନ୍ତି ଏବଂ ଆଶୀର୍ବାଦ ଲାଭ କରି ଯାଆନ୍ତି। ଆଉ ଏଠି ଯେଉଁ ଭକ୍ତ ଭାଇମାନେ ବି ଆସନ୍ତି, କାହାକୁ ଏମିତି ଭଲେଣ୍ଟିୟର ଆବଶ୍ୟକ ପଡ଼େନି। ସମସ୍ତେ ନିଜେ ନିଜେ ଏକା ଗୋଟେ ମାନେ ଶିବ ବାବାଙ୍କର ଭଲ ଭକ୍ତ ହିସାବରେ ଲାଇନ୍ରେ ରହି ସମସ୍ତେ ବାବାଙ୍କର ଦର୍ଶନ କରନ୍ତି ଖୁସି। ସାର୍, ମାନେ ଏଇ ଭକ୍ତମାନଙ୍କ ପାଇଁ ଦେଖିବାର ତ ସୁବ୍ୟବସ୍ଥା କରାଯାଇଛି ପୋଲିସ ପର୍ସନାଲ ଭାଇମାନଙ୍କ ଦ୍ୱାରା। ତତ୍ ସଙ୍ଗେ ସଙ୍ଗେ ଏଇ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ମଧ୍ୟ ରଖାଯାଇଛି। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ସମସ୍ତେ ଖୁବ୍ ଭଲ ଭାବରେ ଏଇ ଜାଗରକୁ ଉପଭୋଗ କରିପାରିବେ। ଓଁ ନମ ଶିବାୟ। ଆଜି ଆମେ ଲିଙ୍ଗମାନିର ଯେନ୍ ପ୍ରସିଦ୍ଧ ଶୈବପୀଠ ଅଛେ, ଆମର ଡୁଙ୍ଗରିପାଲି ବ୍ଲକର ସୁବିଖ୍ୟାତ, ଯେନ୍ଟାକି ଲିଙ୍ଗ ଉଭା ହେଇଥିଲେ ବୋଲିକିରି ଆମେ ଜାଣିଛୁ। ଆମର ବାପା ଅଜା ଅମଲରୁ ସବୁଦିନ ଇନୁ ବହୁତ ମହାସମାରୋହରେ ଜାଗର ଯାତ୍ରା, ଶିବରାତ୍ରି ପାଲିତ ହେଇ ଆସୁଛେ। ଆଜି ବି ଆମେ ସକାଲୁ ଆସିକିରି ଲାଇନ୍ ଲାଗିକିରି ଆମେ ମହାଦେବଙ୍କର ଦର୍ଶନ କଲୁ।